जय गुरु। परम कल्याणमय श्री श्री ठाकुर महाराज पाद पद्मरे अनंत कोटि प्रणाम जनई आरंभ करुछु निगम दर्पण आज अध्यायटी। अध्याय गुड़ी को गभीर श्रद्धा एवं सम्मान सहित आगे नौथिबा आमर समस्त प्रिय माँ भाई और श्रोता बंधु मानक जय गुरु प्रीति संभाषण सह अंतरभरा स्वागत जनाऊ। परम कल्याणमय ठाकुर महाराज कहते गुरु हेले सर्वश्रेष्ठ। गुरुंक ठारु शक्तिशाली ज्ञानी कृपामय और सर्वाभीष्ट प्रदायक आउ केही नाहंती। समस्त ज्ञान ठारु गुरु ज्ञान हेला सर्वश्रेष्ठ। गुरु ज्ञानर अंतर्निहित अर्थ को विश्लेषण कले बुझिपरिबा जे काहींके ज्ञान को सर्वश्रेष्ठ बोली कह जाइछि। तेबे आसंतु एही परिप्रेक्ष्य गोटे छोट कहानी माध्यम रे गुरु ज्ञानर महत्व को अवगत हेबा। थरे जणे महात्मा ତାଙ୍କର ଦୁଇ ଜଣ ଶିଷ୍ୟକୁ ଧରି ତୀର୍ଥଯାତ୍ରାରେ ବାହାରିଲେ। ବାଟରେ ଚାଲିକି ଯାଉ ଯାଉ ଯେଉଁଠି ସନ୍ଧ୍ୟା ହେଲା ଦେଖିଲେ ଗୋଟିଏ ଗାଁଟିଏ। ମହାତ୍ମା କହିଲେ ଏଇ ଗାଁରେ ଆଜି ରାତିରେ ରହିଯିବା, ପୁଣି ସକାଳୁ ଆମେ ଯିବା। ତେଣୁ ସେ ଗାଁକୁ ଗଲେ ରହିବା ପାଇଁ। ଗାଁରେ ଯେତେବେଳେ ପହଞ୍ଚିଗଲେ ଗାଁର ସବୁ ଲୋକମାନେ ସାଧୁ ମହାତ୍ମାଙ୍କୁ ଦେଖି ବହୁତ ଖୁସି ହେଇଗଲେ। ବହୁତ ସୁନ୍ଦର ଆଦର ଅଭ୍ୟର୍ଥନା କଲେ, ବହୁତ ସମ୍ମାନ ସହକାରେ ତାଙ୍କୁ ଅଭ୍ୟର୍ଥନା କଲେ ଏବଂ ସୁନ୍ଦର ଆସନ ସୁନ୍ଦର ବିଛଣା ପକାଇ ତାଙ୍କୁ ବସେଇଲେ। ଗାଁର ପ୍ରତ୍ୟେକ ଲୋକ ପ୍ରତ୍ୟେକଙ୍କ ଘରୁ ସୁନ୍ଦର ସୁନ୍ଦର ଖାଇବା ତିଆରି କରି ଆଣି ସାଧୁ ମହାତ୍ମା ଏବଂ ଚେଲା ଦୁଇ ଜଣଙ୍କୁ ବାଢ଼ିଦେଲେ। ଖାଇସାରିବା ପରେ ମଧ୍ୟ ଲୋକମାନେ କେହି ନିଜ ଘରକୁ ନଯାଇ ମହାତ୍ମାଙ୍କର ସେବାରେ ଲାଗିଲେ। କିଏ ଘଷି ଦେଲା, କିଏ ଆଉଁସି ଦେଲା, ଆଉ କେତେ କହିଲେ ମହାତ୍ମା ଆମକୁ ଟିକେ ଧର୍ମ କଥା କୁହନ୍ତୁ, ଧର୍ମ କଥା ଆମେ ଟିକେ ଶୁଣିବୁ। ମହାତ୍ମା ଧର୍ମ କଥା ଆରମ୍ଭ କଲେ, ଲୋକମାନେ ଆନନ୍ଦରେ ବସି ସେଠି ଶୁଣିଲେ। ଲୋକମାନଙ୍କର ଏଇ ଆଦର ଅଭ୍ୟର୍ଥନା ମହାତ୍ମାଙ୍କୁ ବହୁତ ଭଲ ଲାଗିଲା। ତାପରେ ଯେତେବେଳେ ସକାଳ ହେଇଗଲା, ମହାତ୍ମା ବାହାରିଲେ ଯିବାକୁ। ଶିଷ୍ୟଙ୍କୁ କହିଲେ ଚାଲ ଏଥର ଆମେ ଯିବା। ତାଙ୍କର ଯିବା କଥା ଶୁଣି ଗାଁର ସମସ୍ତ ଲୋକ ବହୁତ ବ୍ୟାକୁଳ ହୋଇ କହିଲେ, ମହାତ୍ମାଜୀ ଆପଣ ଗୋଟିଏ ଦିନ ରୁହନ୍ତୁ, ଆମକୁ ବହୁତ ଶାନ୍ତି ଲାଗିଲା ଆପଣଙ୍କୁ ପାଇ। ଆପଣ ଆଉ ଟିକେ ଆମକୁ କଥା ଶୁଣେଇବେ, ଆମେ ଆଉ ଟିକେ ଶୁଣିବୁ, ଦୟା କରନ୍ତୁ, କୃପା କରନ୍ତୁ, ଆଉ ଗୋଟିଏ ଦିନ ରହିଯାଆନ୍ତୁ। ସାଧୁ ସମସ୍ତଙ୍କୁ ହାତ ଯୋଡ଼ି କହିଲେ, ବାଧ୍ୟ କରନି, ସବୁ ଆମର ତୀର୍ଥରେ ଯିବାର ଅଛି, ତେଣୁ ଆମେ ଯାଉଛୁ, ପୁଣି ମୁଁ ଆସିବି ଏଠିକି, ପୁଣି ଫେରିଲା ପରେ ମୁଁ ଏଠିକି ଆସିବି, ଯେମିତି ହେଲେ ଆସିବି, ମୁଁ କଥା ଦେଉଛି, ତେଣୁ ଆମକୁ ବିଦାୟ ଦିଅନ୍ତୁ। ଗ୍ରାମବାସୀମାନେ ଆଉ କ'ଣ କରିବେ, ବହୁତ କଷ୍ଟରେ ମହାତ୍ମାଙ୍କୁ ବିଦାୟ ଦେଲେ। ବିଦାୟ ନେବା ବେଳେ ମହାତ୍ମା ଗୋଟିଏ ଆଶୀର୍ବାଦ କରିଗଲେ, କହିଲେ ତୁମେ ସମସ୍ତେ ଉଜୁଡ଼ି ଯାଅ, କହି ଚାଲିଗଲେ। ଶିଷ୍ୟ ଦୁଇଟି ଏକଥା ଶୁଣି ଭାବିଲେ, ଏତେ ସୁନ୍ଦର ଅଭ୍ୟର୍ଥନା, ଏତେ ଖୁସି ହେଲେ ଗୁରୁଦେବ, ଏମିତି ଗୋଟେ କ'ଣ ଆଶୀର୍ବାଦ ଦେଲେ ସମସ୍ତେ ଉଜୁଡ଼ି ଯିବା ପାଇଁ। ହଉ, ଯେହେତୁ ସେ ଗୁରୁ, ତାଙ୍କର କିଛି ମହତ୍ତ୍ୱ ଜ୍ଞାନ ଥିବ, ଆମେ କାହିଁ ସେଥିରେ କ'ଣ କହିବା। ସେଠୁ ଶିଷ୍ୟ ଏବଂ ଚାଲିଲେ ତାଙ୍କ ଗନ୍ତବ୍ୟ ପଥରେ। ଗଲାପରେ ପୁଣି ଯେମିତି ସନ୍ଧ୍ୟା ହେଲା, ସେଇ ପାଖରେ ଥିବା ଆଉ ଗୋଟିଏ ଗାଁକୁ ସାଧୁ ଯାଇ କହିଲେ ଯେ ଶିଷ୍ୟମାନଙ୍କୁ, ଚାଲ ଏଇ ଗାଁରେ ଆଜି ରହିବା। କହି ଯେତେବେଳେ ଗାଁ ଭିତରେ ପଶିଲେ, ସେତେବେଳେ ପ୍ରଥମେ ଆଗ ଦଳେ ପିଲା ଦୌଡ଼ିକି ଆସି ସାଧୁ ମହାତ୍ମା ଏବଂ ଶିଷ୍ୟ ଦୁଇଟିଙ୍କୁ ବହୁତ ହଇରାଣ କଲେ। ଧୂଳି ପକାଇଲେ, କାଦୁଅ ପକାଇଲେ, ଟେକା ମାରିଲେ, କୌଣସି ଉପାୟରେ ସାଧୁ ମହାତ୍ମା ସେଠୁ ଲୁଚିକି ପଳାଇ ଆସିଏ। ଆଉ ଗୋଟିଏ ଜାଗାରେ ନିଜର ଛିଣ୍ଡା କମ୍ବଳ ହେରିକା ପାରିକି ବସି ପଡ଼ିଲେ। ସିଏ ଲୁଚିକି ଆସି ବସିଲେ ବି ସେ ଯେଉଁ ଦୁଷ୍ଟ ପିଲାଗୁଡ଼ା କ'ଣ ଠାବ ପାଉନାହାନ୍ତି, ତେଣୁ ଆଉ ଟିକେ ବଡ଼ ବଡ଼ ପିଲାଗୁଡ଼ିକ ଆସି ସେ ସାନ ବଡ଼ ମିଶିକି ମହାତ୍ମାଙ୍କୁ ବହୁତ ହଇରାଣ କଲେ। ବଡ଼ ପିଲାରୁ ଜଣେ ସାଧୁ ମହାତ୍ମାଙ୍କୁ ଟେକି ଦେଇ ତାଙ୍କ କମ୍ବଳ ନେଇକି ଲାଗିଲା, ମୋ ଗାଈ ଘୋଡ଼ିଏ ବଦିଅ, ତୁମେ କ'ଣ ଏଥିରେ ବସିଛ, ଯାଅ ତୁମେ, କହି ବହୁତ ହଇରାଣ କଲେ।
ବଡ଼ ବଡ଼ ଲୋକମାନେ ବି ଆସି ତାତ୍ସଲ୍ୟ କରି ସାଧୁଙ୍କୁ କହିଲେ। ତେଣୁ ସେ ଲୋକ ସବୁ ଲୋକମାନଙ୍କର ବ୍ୟବହାରରେ ସାଧୁ ମହାତ୍ମା ବହୁତ ଅତିଷ୍ଠ ହୋଇଗଲେ। କିନ୍ତୁ କ'ଣ କରିବେ, କୌଣସି ମତେ ଭୋକ ଉପାସରେ ରାତିଟି କଟେଇ ସକାଳ ଯେମିତି ହେଲା ବାହାରିଲେ ତାଙ୍କ ଗନ୍ତବ୍ୟ ପଥରେ। ଯେତେବେଳେ ବାହାରିଲେ, ବାହାରିବା ବେଳେ ସେ ଗାଁକୁ ମଧ୍ୟ ସେ ଗ୍ରାମବାସୀମାନଙ୍କୁ ଗୋଟିଏ ଆଶୀର୍ବାଦ ଦେଇଗଲେ। କହିଲେ, ତୁମେ ସମସ୍ତେ ବସିଥାଅ। ଶିଷ୍ୟ ଦୁଇଟି ଏ ଆଶୀର୍ବାଦ ଶୁଣି ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ଯିବା ସମୟରେ ସାଧୁଙ୍କୁ ପଚାରିଲେ, ଗୁରୁଦେବ, ସେ ଲୋକମାନେ ଆପଣଙ୍କୁ ଏତେ ଅଭ୍ୟର୍ଥନା କଲେ, ଏତେ ଆଦର କଲେ, ଏତେ ସୁନ୍ଦର ଖାଇବା, ଏତେ ସେବା ସବୁ କଲେ, କିନ୍ତୁ ଆପଣ ଆସିବା ସମୟରେ ସେଇ ପ୍ରଥମ ଗାଁଟିକୁ ଆଶୀର୍ବାଦ କଲେ ଯେ ସମସ୍ତେ ବିଖେଡ଼ି ଯାଅ, କିନ୍ତୁ ଯେଉଁଠି ଆପଣ କିଛି ପାଇଲେନି, ଖାଲି ଦଣ୍ଡ ପାଇଲେ, ଖାଇବାକୁ ମଧ୍ୟ ପାଇଲେନି, ସେଠି ଆପଣ କହିଲେ ବସିର କ'ଣ ଏହାର ଅର୍ଥ ଆମେ ବୁଝିପାରୁନୁ। ସାଧୁ ସେଇଠୁ ସ୍ମିତ ହସି ହସ ହସି କହିଲେ, କହିଲେ, ଆରେ ପ୍ରଥମ ଗାଁରେ ଲୋକଗୁଡ଼ିକ ଅତି ଭଦ୍ର, ଅତି ନମ୍ର, ଅତି ଧର୍ମାର୍ଥୀ, ଅତି ଦୟାବାନ, ସବୁକିଛି ଭଲ ଗୁଣ ସେମାନଙ୍କ ଭିତରେ ଅଛି। ସେମାନେ ଗୋଟିଏ ଗୋଟିଏ ଆଦର୍ଶ ପୁରୁଷ। ସେମାନଙ୍କୁ ମୁଁ କହିଲି ବିଖିଡ଼ି ଯାଅ, ଏଇଠି ବି କହିଲି ଯେ ସେମାନେ ବିଖିଡ଼ିକି ଯେଉଁଆଡ଼େ ଯିବେ, ଜଣ ଜଣ କରି ଗୋଟିଏ ଲେଖା ସୁନ୍ଦର ଗାଁ ଗଢ଼ିପାରିବେ ତାଙ୍କ ଗୁଣରେ, ତାଙ୍କ ଚରିତ୍ରରେ। ତେଣୁ ଦେଶର ବହୁତ ଗାଁରେ ଆଦର୍ଶ ପ୍ରତିଷ୍ଠିତ ହୋଇଯିବ। ସେଇଥିପାଇଁ ତାଙ୍କୁ ଆଶୀର୍ବାଦ କଲି, ତୁମେ ସମସ୍ତେ ବିଖିଡ଼ି ଯାଅ। ଆଉ ଏଇ ଯେଉଁ ଗାଁରେ ଆମେ ରହିଲେ, ଏ ଗାଁ ଲୋକଟି ଅତି ଦୁଷ୍ଟ, ଅତି ଅଶିକ୍ଷିତ, ଅତି ଅସଭ୍ୟ, ତେଣୁ ଏମାନେ ଶିଷ୍ଟାଚାର କ'ଣ ଜାଣିନାହାନ୍ତି। ଏହାଙ୍କୁ ମୁଁ କହିଲି ସମସ୍ତେ ବସି ରହ, ଅର୍ଥ ତୁମେମାନେ ଯେଉଁଠି ଅଛ ସେଇଠି ଥାଅ, ଆଗକୁ ଯାଉନି, କାରଣ ଏମାନେ ଯେଉଁଠିକି ଯିବେ ସେଠି ହିଁ ତାଙ୍କ ଗୁଣ ଗ୍ରାମରେ ସେଠି ଗାଁକୁ ଧ୍ୱଂସ କରିଦେବେ। ସେ ଗାଁରେ କେବଳ ଦୁର୍ଗୁଣ ହିଁ ଦୁର୍ଗୁଣ ବ୍ୟାପିବ, ସଦ୍ଗୁଣ କିଛି ଦେଖାଦେବନି। ତେଣୁ ତାଙ୍କୁ ଏଇ ଆଶୀର୍ବାଦ ଦେଲି, ଏମାନଙ୍କୁ ଏଇ ଆଶୀର୍ବାଦ ଦେଲି। ତେବେ ଏଥିରୁ ଆମେ କ'ଣ ଶିକ୍ଷା ପାଇଲେ, ଶ୍ରୋତାବନ୍ଧୁ କହିଲେ, ନ ଗୁରୁରଧିକଂ ନ ଗୁରୁରଧିକମ୍, ନ ଗୁରୁରଧିକଂ ନ ଗୁରୁରଧିକମ୍, ମମ ଶାସନତ ମମ ଶାସନତଃ, ମମ ଶାସନତ ମମ ଶାସନତଃ। ଅର୍ଥାତ୍ ଗୁରୁ ହେଲେ ସର୍ବଶ୍ରେଷ୍ଠ, ଶ୍ରୀ ଗୁରୁଦେବଙ୍କ ଅପେକ୍ଷା ଅଧିକ ଶ୍ରେଷ୍ଠ ପୁରୁଷ କେହି ନାହାନ୍ତି, ଶ୍ରୀ ଗୁରୁଦେବଙ୍କ ଠାରୁ ଅଧିକ ବଳବାନ କେହି ନାହାନ୍ତି, କିମ୍ବା ଶ୍ରୀ ଗୁରୁଦେବଙ୍କ ଆଦେଶ ଉପଦେଶ ଅପେକ୍ଷା ଶ୍ରେଷ୍ଠତର ଆଉ କିଛି ନାହିଁ। ଶ୍ରୀ ଗୁରୁଦେବଙ୍କ ଆଦେଶ ଓ ଆଜ୍ଞା ଅର୍ଥାତ୍ ଅନୁଶାସନକୁ ଏବଂ ଶ୍ରୀ ଗୁରୁଦେବଙ୍କ କୃପାକୁ ସର୍ବଶ୍ରେଷ୍ଠ ଜ୍ଞାନ କରି ତାଙ୍କରି ଉପଦେଶ ନିର୍ଦ୍ଦେଶରେ ହିଁ ପରିଚାଳିତ ହେବା ଆମର ଉଚିତ। ଜୟ ଗୁରୁ। ପରିଶେଷରେ ଆଜିର ଅଧ୍ୟାୟଟିରେ ହୋଇଥିବା ଆମର ସମସ୍ତ ତ୍ରୁଟି ପାଇଁ ଆପଣମାନଙ୍କ ପାଖରେ କ୍ଷମା ଚାହୁଁଛୁ। ସେହି ପରମ କଲ୍ୟାଣମୟ ଠାକୁର ମହାରାଜ ଆପଣମାନଙ୍କୁ ଆନନ୍ଦରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ ଏବଂ ସୁସ୍ଥତା ପ୍ରଦାନ କରନ୍ତୁ। ଏତିକି କାମନା କରି ବିଦାୟ ନେଉଛୁ। ପୁଣି ସାକ୍ଷାତ ହେବ ଆଗାମୀ ରବିବାର ଏହି ନିଗମ ଦର୍ପଣ ମାଧ୍ୟମରେ। ଜୟ ଗୁରୁ।